କରୋନା ମହାମାରୀ ପାଇଁ ଓଡ଼ିଶାର ପୁରୀ ଛଡ଼ା ଅନ୍ୟ କେଉଁଠି ରଥଯାତ୍ରା କରାଯାଇପାରିବନି, ତେଣୁ ନିରାଶ ହୋଇ ଜଗନ୍ନାଥ ମନ୍ଦିରର ସେବକ ଓ ପୂଜକ ରୋଷେୟା ନିଜ ଘରକୁ ଆସି ନିଜ ନିଜ କ୍ଷେତ୍ରରେ ଚାଷ କରିବାକୁ ବାହାରିଛନ୍ତି। ତେଣୁ ସୂଚନା ମୁତାବକ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ରୂପେ ବାଲେଶ୍ୱର ଜିଲ୍ଲା ନୀଳଗିରି କୁହାଯାଉଛି। ହେଲେ ଏହି ମନ୍ଦିରରେ ରହିଥିବା ମୁଖ୍ୟ ରୋଷେୟା ରମାକାନ୍ତ ପାଣିଗ୍ରାହୀଙ୍କୁ ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ସେ ବିଲରେ ତଳେ ପକାଇବା ପାଇଁ ଯାଇଥିବା ବେଳେ ନିଶାରେ ରହିଥିବା ଦୁର୍ବୃତ୍ତମାନଙ୍କର ଆକ୍ରମଣର ଶିକାର ହୋଇଛନ୍ତି ବୋଲି ସୂଚନା ମିଳିଛି। ତେଣୁ ରମାକାନ୍ତ ପାଣିଗ୍ରାହୀ ଅନୁରୂପ ନିଜ ବିଲକୁ ବିହନ ତଳେ ପକାଇବା ପାଇଁ ଯାଇଥିବା ବେଳେ ତାଙ୍କ ଜମି ସଂଲଗ୍ନ ସ୍ୱର୍ଗତ ମହେନ୍ଦ୍ର ପାଣିଗ୍ରାହୀଙ୍କ ଚାଷ ଜମିରେ ହୋଇଛି ଏକ ଫାର୍ମ ହାଉସ୍, ଯାହା ଏବେ ସୌମ୍ୟରଞ୍ଜନଙ୍କ ଦାୟିତ୍ୱରେ ରହିଥିବା ବେଳେ ସେହି ଫାର୍ମ ହାଉସ୍ରେ ମଦ ଗଞ୍ଜେଇ ଭଳି ମାରାତ୍ମକ ପ୍ରାଣଘାତକ ନିଶାଦ୍ରବ୍ୟର ଚୋରା ବେପାର ହେଉଥିବାର ଅନ୍ୟପକ୍ଷରେ ଅଭିଯୋଗ ହେଉଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ସନ୍ତରାଗୁଡ଼ିଆ ଗ୍ରାମର ରମାକାନ୍ତ ପାଣିଗ୍ରାହୀ ଗତକାଲି ଉକ୍ତ ଜମିକୁ ଯାଇଥିବା ବେଳେ ପାଟନା ପଦା ଗ୍ରାମର ସୁର ଦାସଙ୍କ ପୁଅ ତପନ ଦାସ ଓରଫ ବାବୁଲି ଦାସଙ୍କ ସହିତ ଜୋକଗାଡ଼ିଆ ଗ୍ରାମର ଜୟନ୍ତ ପ୍ରଧାନ ଓରଫ ଜଗା ପ୍ରଧାନ ରମାକାନ୍ତ ପ୍ରାଣୀଙ୍କୁ ବିଭିନ୍ନ ଅଭଦ୍ର ଭାଷା କହି ଗାଳିଗୁଲଜ କରିବା ସହିତ ମରଣାତ୍ମକ ଆକ୍ରମଣ କରିଛନ୍ତି। କାଦୁଅ ବିଲରେ ଗୋଡ଼େଇ ଗୋଡ଼େଇ ମାରିବା ସହିତ ଭଙ୍ଗା ଆଜବେଷ୍ଟ ବାଉଁଶ ଏବଂ ଲୁହା ରଡ଼ରେ ମାଡ଼ ମାରିଥିଲେ ବୋଲି ତାଙ୍କ ନାତି ନିଜେ କହିଛନ୍ତି ଏବଂ ତଳେ ପକାଇ ବେକ ଚିପି ଜୀବନ ଶେଷ କରିଦେବା ପାଇଁ ଚେଷ୍ଟା କରୁଥିବା ବେଳେ ପାଟି ଶୁଣି ଉକ୍ତ ଅଞ୍ଚଳର ବାସ କରୁଥିବା ଗ୍ରାମବାସୀ କାଟିଆ ଦାସ ଧାଇଁ ଆସି ରମାକାନ୍ତ ପାଣିଗ୍ରାହୀଙ୍କୁ ଉଦ୍ଧାର କରିଥିଲେ। ଏନେଇ ଈଶ୍ୱରପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଏଠି ଉଠିଛି ଅନେକ ପ୍ରଶ୍ନବାଚୀ। ସୌମ୍ୟରଞ୍ଜନଙ୍କ ଦାୟିତ୍ୱରେ ଥିବା ଫାର୍ମ ହାଉସ୍ ଦୁଇ ଜଣ ଦୁର୍ବୃତ୍ତ କରୁଥିଲେ କ'ଣ? ଅନେକ ଦିନ ନିଶାର ଅବାଧ ବିକ୍ରି ହେଉଥିବା ବେଳେ କେମିତି ଜାଣିପାରିଲାନି ପୋଲିସ? ଆସନ୍ତୁ ଜାଣିବା ପରିବାରବର୍ଗ କ'ଣ ଦୁଃଖ ପ୍ରକାଶ କରୁଛନ୍ତି ତାହାର ସମ୍ପୂର୍ଣ୍ଣ ବିବରଣୀ।